ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏବେ ଦିନବେଳେ ପଖାଳ ଖିଆ ଚାଲିଛି। ଆଜି ପଖାଳଟା କେମିତି ଲାଗୁଛି? ପୁରା ଟେଷ୍ଟ ହେଇଛି, ଖଟା ଖଟା। ତୁମେ ନା ହାଟ ଯିବ ନା ସେଠି ବସିକି ଢୁଳେଇବ ହାଟରେ। ଏଇ ଗରମକୁ ଖାଲି ପଖାଳଟା ହିଁ ଭଲ ଲାଗୁଛି ଖାଇବା ପାଇଁ। ପଖାଳ ସହିତ ଆମର ଦେଖନ୍ତୁ କି କି ରେସିପି ହେଇଛି। ପଖାଳ ସହିତ ଆମର ଶାଗ ଭଜା, କୁନ୍ଦୁରି ଆଳୁ ଭଜା ଆଉ କଲରା ଛେଚା ହେଇଛି। ଜଲ୍ଦି ଜଲ୍ଦି ଖାଇଦିଅ, ଗୋଟେ 24 ହେଲାଣି। କିଏ ଫୋନ୍ କରୁଛି? ଛୁଆ ଦେଖନ୍ତୁ ଆମ ଗେଲୁକୁ ସେ ଶୁଇକି କେମିତିକା ଫୋନ୍ରେ।